ଏଇଥିରେ କିନ୍ତୁ ମୋର ଯେଉଁମାନେ ଭଲ ପାଆନ୍ତି, ଅନେକ ଭଲ ପାଉଥିବା ଲୋକମାନେ ବି ମୋତେ ଗାଳି ଦେଉଛନ୍ତି। ହଁ, ତ ସେମାନେ ସବୁବେଳେ ମୋତେ ଏମିତି ଗୋଟେ ଚରିତ୍ରରେ ଦେଖିବାକୁ ଚାହାନ୍ତି, ସବୁବେଳେ ମୁଁ ସେମିତି ୟଙ୍ଗ ହେଇକି ଥିବି ସେ ଭିତରେ, ତେଣୁକରି ବଟ୍ ସେଇଥିପାଇଁ ଗ୍ରେ ହେୟାର ହେଇଗଲା, ତାପରେ ଟିକେ ଏଜେଡ୍ କ୍ୟାରେକ୍ଟର ମୋର, ସେଇଟାକୁ ନେଇକି ବି ମୋର ବହୁତ ଦର୍ଶକ ଯେଉଁମାନେ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ସେମାନେ ଗାଳି ବି ଦିଅନ୍ତି ମୋତେ, ବୁଝିପାରିଲେ? ଆଣ୍ଡ ଦେ ହାଭ୍ ଅଲ୍ ଦ ରାଇଟ୍ ଅଲ୍ସୋ, ସେମାନଙ୍କ ରାଇଟ୍ ବି ଅଛି କହିବା ପାଇଁ ସେଥିରେ, ତେଣୁକରି ବଟ୍ କ'ଣ କରିବି, ହଁ ବଟ୍ ହୁଏ କ'ଣ କି କଳାକାର ଗୋଟେ ଏମିତି ମାନେ ଲୋକଟା ଯଦି କିଛି ସେମିତି ଭଲ ଜିନିଷ ଦେଖାଯାଏ ଚରିତ୍ର ଭିତରେ ନା, ଅଟୋମେଟିକାଲି ସେଇଟା ସ୍ପଣ୍ଟିନ୍ୟୁଅସ୍ଲି ଚାଲି ଆସେ ଯେ ନାଇଁ ନାଇଁ ଏଇ କ୍ୟାରେକ୍ଟରଟା ମୁଁ କରିବି, କାହିଁକି ଅନ୍ୟାନ୍ୟ ଯେଉଁ କ୍ୟାରେକ୍ଟର ଅଛି, ଯେଉଁ ଗୁଡ଼ିକ କ୍ୟାରେକ୍ଟର ଥିଲା ସେମିତି ଚରିତ୍ର ମୁଁ ଅନେକ ଚଳଚ୍ଚିତ୍ର କରିକି ଆସିଛି, କିନ୍ତୁ ସମୟରୁ ପୂର୍ବରୁ ସେମାନେ ଚାହୁଁଛନ୍ତି ଯେ ନାଇଁ ଆପଣ ଏଗୁଡ଼ାକ କରିବେନି, ଆଣ୍ଡ ଦେ ଆର୍ ଭେରି କମିଟେଡ୍, ମୁଁ ଯେତେ ବୁଝେଇଲେ ବି ସେମାନେ ବୁଝିବା ପାଇଁ ରାଜି ନୁହଁ ସେଥିରେ, ଆଣ୍ଡ ଦେ ଆର୍ ଭେରି କମିଟେଡ୍ ଯେ ନାଇଁ ନାଇଁ ଆପଣ ସେମିତି କରିବେନି ଆପଣ, ତେଣୁକରି ସେଇଭଳି ଗୋଟେ ଚରିତ୍ର। ବଟ୍ ମୋତେ ଯଦି ଚରିତ୍ର ଭାବରେ କୁହାଯିବ, ଆଇ ହାଭ୍ ଏନ୍ଜୟଡ୍, ଲାଇକ୍ ମାନେ ଗୋଟେ ସେମିତି ଏଲ୍ଡରଲି କ୍ୟାରେକ୍ଟର ଗୋଟେ, ଆଣ୍ଡ ୟଙ୍ଗରୁ ନେଇକରି ଦଟ୍ ଓଲ୍ଡ ଏଜ୍ର ଯେଉଁ ଜର୍ଣ୍ଣିଟା ରହିଛି, ସେ ଜର୍ଣ୍ଣିକୁ ନେଇକି ମୋତେ ଭଲ ଲାଗିଲା ଯେ ନାଇଁ ଏ କ୍ୟାରେକ୍ଟରଟା ମୋର କରିବା ଦରକାର, ମୁଁ ଚାହୁଁଛି ଏମିତି ଗୋଟେ କିଛି କରିବା ପାଇଁ, କାହିଁକି ଅନ୍ୟାନ୍ୟ ଚରିତ୍ର ମୁଁ କରୁଛି, ଏଇଭଳିଆ ଚରିତ୍ର ବହୁତ କମ୍ ସମୟରେ ଗୋଟେ ଅପରଚ୍ୟୁନିଟି ଆସେ କରିବା ପାଇଁ, ପରଫର୍ମ କରିବାକୁ, ତେଣୁକରି ସେଇଟାକୁ ହାତ ଛଡ଼ା କରିବାକୁ ଇଚ୍ଛା ହୁଏ। ପ୍ରୋବ୍ଲେମ୍ ଇଜ୍ ଦ୍ୟାଟ୍, ଆଉ କିଛି ନାହିଁ।